ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ। 28 ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ଆଉ 2 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର 24 ଘଣ୍ଟା ମଧ୍ୟରେ ଅପବାତ ରୂପ ନେବାର ସମ୍ଭାବନା ରହିଛି। 27 ତାରିଖ ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହ୍ୱାଟ୍ସଆପ୍ରେ ଏବେ ଗୋଟିଏ କ୍ଲିକ୍ରେ 132 ପ୍ରକାର ସରକାରୀ ସୁବିଧା ପାଇବେ। ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ମିଳିବ ସବୁ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାର ସରକାରୀ ସୁବିଧା ଉପଲବ୍ଧ ହେବ। ସରକାରୀ ଅଫିସ୍ ଯିବାକୁ ପଡ଼ିବନି, ଘରେ ବସି କରିପାରିବେ ଆବେଦନ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଅନ୍ତର୍ଜାତୀୟ ବିବାହରୁ ଲାଭ, ଆର୍ଟ ଓ ସେବା ଆଦି ଉପଲବ୍ଧ ହେବ। ଝିଅ ନାଁରେ 18,000 ରଖନ୍ତୁ, 8 ଲକ୍ଷ ପାଆନ୍ତୁ। ପ୍ରତି ଝିଅଙ୍କ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଜମା କରିବେ, 8 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା SSY। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା କରାଯାଇଛି। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ୍ ଟର୍ମ ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖୁଛନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନା ସରକାର ଦେଉଛନ୍ତି ବାର୍ଷିକ ସୁଧ ହାର 8.2%। ସବୁଠାରୁ ସୁବିଧା କଥା ହେଉଛି ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ ହେଉଛି ଆପଣ ବର୍ଷକୁ 18,000 ଜମା କରାଉଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି ହେଉଛି 2,70,000 ହେବ। କିନ୍ତୁ 8.2 ସୁଧ ହାର ହିସାବରେ 21 ବର୍ଷରେ ଆପଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧ ହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। MiG-21କୁ ଅବସର ସମ୍ବର୍ଦ୍ଧନା ଦିଆଗଲା। ଆଉ ଆକାଶରେ ଉଡ଼ିବନି ଭାରତୀୟ ସେନାର ପୁରୁଣା ସାଥୀ MiG-21 ଯୁଦ୍ଧ ବିମାନ। ଭାରତୀୟ ସେନାରୁ ଅବସର ନେଇଛି MiG-21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଲା ଭାରତର ଲଢୁଆ ବିମାନ ବା ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଦୀର୍ଘ ବର୍ଷ ଧରି ଭାରତୀୟ ସେନାରେ ପରାକ୍ରମ ପ୍ରତୀକ ଥିଲା MiG-21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁ ପକ୍ଷରୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ଯୁଦ୍ଧ ବିମାନ। ଚଣ୍ଡିଗଡ଼ରେ ଶେଷ ଥର ପାଇଁ ଉଡ଼ାଣ ଭରିଛି MiG-21 ଯୁଦ୍ଧ ବିମାନ। MiG-21 ସେନା ପାଇଁ ଶେଷ ଉଡ଼ାଣ। 1963ରେ ଭାରତୀୟ ସେନାର ପ୍ରବେଶ କରିଥିଲା ଏ MiG-21। ସବୁ ପ୍ରକାର ପରିସ୍ଥିତିରେ ସେନାର ସୁରକ୍ଷା କବଚ ସାଜିଥିଲା MiG-21 ଯୁଦ୍ଧ ବିମାନ। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଏ ଯୁଦ୍ଧ ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନରେ F-16 ଲଢୁଆ ବିମାନକୁ ନଷ୍ଟ କରିଥିଲା ଏ ବିମାନ। ଚଣ୍ଡିଗଡ଼ରେ ଭବ୍ୟ ସମାରୋହ MiG-21କୁ କରାଯିବ ସେନାବୃତ। ଏହାକୁ ଉଡ଼ାଇଥିବା ସମସ୍ତ ପାଇଲଟଙ୍କୁ ନିୟନ୍ତ୍ରଣ ଦିଆଯାଇଛି। ବାୟୁସେନାର 1,000 ପାଇଲଟ ଏହାର ସାକ୍ଷୀ ସାଜିବେ। 1965 ଓ 1971 ଯୁଦ୍ଧ MiG-21ର ଅବଦାନକୁ ପୁଣି ଥରେ ମନେ ପକାଯିବ। ଏକା ସଙ୍ଗରେ 6ଟି MiG-21 ବିମାନର ଶେଷ ଉଡ଼ାଣ ଭରିବେ। MiG-21 ସହ ତେଜସ୍ ମଧ୍ୟ ଉଡ଼ାଣ ଭରିବ। MiG-21ର ଉତ୍ତରାଧିକାରୀ ଭାବେ ସାଥିରେ ଉଡ଼ିବ ତେଜସ୍। ଚଣ୍ଡିଗଡ଼ ଏୟାରବେସ୍କୁ ପ୍ରଥମ ଆସିଥିଲା MiG-21, ତେଣୁ ସେଠାରେ ହିଁ ବିଦାୟ ନେବ। ବ୍ରହ୍ମପୁରରୁ ସୁରାଟକୁ ଗଡ଼ିବ ନୂଆ ଏକ୍ସପ୍ରେସ୍। ଅମୃତ ଭାରତ ଏକ୍ସପ୍ରେସ୍ କାଲିଠୁ ଯୋଗାଇବ ସେବା। ଆସନ୍ତାକାଲିଠାରୁ ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ ନୂଆ ରେଳଯାତ୍ରା ସେବା। ଆସନ୍ତାକାଲି 12ଟାରେ ଏହି ରେଳ ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସେବା ସୁରାଟ ଏବଂ ଏହାର ଆଖପାଖରେ କାମ କରୁଥିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସେମାନେ ଘରକୁ ଫେରିବା, ପରିବାର ସହ ଦେଖା କରିବା ଏବଂ ଅନ୍ୟାନ୍ୟ ଯାତ୍ରା ପାଇଁ ସୁରକ୍ଷିତ, ଦ୍ରୁତ ଏବଂ ଅଧିକ ଆରାମଦାୟକ ଯାତ୍ରାରୁ ସୁବିଧା ପାଇବେ। ଏହା କେବଳ ସଂଯୋଗୀକରଣକୁ ଉନ୍ନତ କରିବ ନାହିଁ, ବରଂ ନିର୍ଭରଯୋଗ୍ୟ ଯାତ୍ରା ପ୍ରଦାନ କରି ସାମାଜିକ ଆର୍ଥିକ କଲ୍ୟାଣ ମଧ୍ୟରେ ଯୋଜନା ଦେବ।